ପୁଣି ଅନୁଭବଙ୍କ ସହ ବିଶ୍ୱାସଘାତକ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କ'ଣ ପାଇଁ ବିଶ୍ୱାସଘାତକ କଲେ, କ'ଣ ରହିଛି ଏହାର ରହସ୍ୟ, ସବୁକିଛି ଟିକିନିଖି ଜାଣନ୍ତୁ ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ବଡ଼ ଖବର। ଅଲିଉଡ଼ର ଜଣାଶୁଣା କଳାକାର ବର୍ଷା ପ୍ରିୟଦର୍ଶିନୀ ସେକେଣ୍ଡ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଏହି ଖବର ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ସେ ଯେଉଁ ପିଲାଙ୍କୁ ମ୍ୟାରେଜ୍ କରିବେ ସେ ମଧ୍ୟ ଜଣେ ଅଭିନେତା। ସବୁଠୁ ବଡ଼ କଥା ହେଉଛି, ଏ ଦୁଇଙ୍କର ଫଟୋସୁଟ୍କୁ ଦେଖି ଲୋକେ କୁଆଡ଼େ କହୁଛନ୍ତି ଦୁଇ ଜଣଙ୍କର ବାହାଘର ହେବାକୁ ଯାଉଛି ଏବଂ ଏମାନଙ୍କ ଫଟୋସୁଟ୍ ସୋସିଆଲ ମିଡ଼ିଆରେ ଅନୁଭବ ଦେଖିଦେଇଛନ୍ତି। ତାପରେ ଅନୁଭବ ବର୍ଷାଙ୍କ ସହ ବିତାଇଥିବା ପୁରୁଣା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ ଅନୁଭବଙ୍କର। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯେମିତି ପବ୍ଲିକ ମାନେ ବର୍ଷାଙ୍କ ଏହି ଫଟୋକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଠିକ୍ ସେମିତି ଅନୁଭବ ମଧ୍ୟ ବର୍ଷାଙ୍କ ସେକେଣ୍ଡ ମ୍ୟାରେଜ୍ କରିବା ଖବର ଶୁଣି ବେଶୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ଅନୁଭବ ଆଜି ଯାଏଁ ବର୍ଷାଙ୍କୁ ବହୁତ ଭଲ ପାଉଛନ୍ତି। ବର୍ଷାଙ୍କ କଥା ମନେ ପକାଇ ଲୁଚି ଲୁଚି କାନ୍ଦୁଛନ୍ତି। ମନର ଦୁଃଖକୁ ହାଲକା କରିବା ପାଇଁ ସେ ତାଙ୍କ ସାଙ୍ଗଙ୍କ ପାଖରେ ଟିକେ ଦୁଃଖ ସୁଖ ସେୟାର କରିଛନ୍ତି, ଯାହାଫଳରେ ଅନୁଭବ ସବୁ ଖବର ତାଙ୍କ ଫ୍ୟାନ୍ମାନେ ଜାଣିଯାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହ ବିଶ୍ୱାସଘାତକ କଲେ। ବିଶ୍ୱାସଘାତକ କରିଥିବା କଥାକୁ ଅନୁଭବଙ୍କ ଫ୍ୟାନ୍ମାନେ କହୁଛନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବର୍ଷାଙ୍କ ସହ ଯେଉଁ ଅଭିନେତାଙ୍କର ଫଟୋ ଭାଇରାଲ ହେଉଛି ତାହା ବର୍ଷାଙ୍କ ସହ ବାହାଘର ପାଇଁ, କିନ୍ତୁ ସେ ବାହାଘର ରିଏଲ୍ ନୁହେଁ, ସେ କେବଳ ବାହାଘର ଅଭିନୟ। ହଁ ଆଜ୍ଞା, ବର୍ଷାଙ୍କର ଗୋଟିଏ ନୂଆ ଫିଲ୍ମ ଆସୁଛି। ସେ ଚଳଚ୍ଚିତ୍ରର ନାମ ହେଉଛି ୱାଇଫ୍। ସେ ଚଳଚ୍ଚିତ୍ରରେ ବର୍ଷା ଜଣଙ୍କୁ ବିବାହ କରି ତାଙ୍କର ସ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ବର୍ତ୍ତମାନ ଅନୁଭବ ରିଏଲ୍ ଲାଇଫ୍ରେ ବର୍ଷାଙ୍କୁ ବହୁତ ଭଲ ପାଉଛନ୍ତି। ଆଜି ବି ବର୍ଷାଙ୍କୁ ଝୁରୁଛନ୍ତି ଅନୁଭବ। ସୂଚନା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।